नमस्कार, बुलेटिन को स्वागत मु जागृति। राज्य पे खुशी खबर, गत 24 घंटे राज्य में केही जणे हेले भी कोरोना पॉजिटिव चिन्हट होइनांती। सबुठारो बड़ कथा हेउची गोटिए दिन में 1197 नमूना परीक्षा करा जायची, जहाकि रेकर्ड। आज पर्यंत राज्य में केबे गोटिए दिन में एते संख्यक टेस्ट करा जाय नथिला। सेपटे आउ एक भल खबर हेउची, आउ जणे संक्रमित सुस्थ हेबा। सुंदरगढ़ रही संक्रमित को खूब शीघ्र डाक्तरखाना डिस्चार्ज करा बोली ट्वीट करी सूचना देछि स्वास्थ्य विभाग। यहाँ मिसाई राज्य में वर्तमान सुधा 19 जन कोरोना संक्रमित सुस्थ हेले। मोट 60 जन संक्रमित जणकर मृत्यु होता बेले वर्तमान 40 जन विभिन्न डाक्तरखाना चिकित्सित। भुवनेश्वर सूर्यनगर अंचल में कंटेनमेंट जोन सीमा कमेला भुवनेश्वर महानगर निगम, एथिलागी होईछि नुआ नियम। एनसीसी ऑफिस रो ममताज अली गली, एनसीसी ऑफिस रो सूर्य कॉम्प्लेक्स, सूर्य कॉम्प्लेक्स रो एनसीसी ऑफिस जा निर्धारित होईछि सीमा। तबे आसंतु आमे आपनकु सीधा सळख सूर्यनगर को नै जाउछु, सेठरे अछंती मोर सहयोगी महेश प्रसाद नंद। महेश, किछि दिन पूर्व रु पूरा राज्य रे चर्चा रे थिला सूर्यनगर, वर्तमान किंतु धीरे धीरे सुस्थ होउछि से अंचल। निश्चित भाव जागृति वर्तमान धीरे धीरे जेहेतु कोरोना जो पॉजिटिव आक्रांत सुस्थ होती एवं जो पूर्वर समग्र सूर्यनगर अंचल को जदि सिल कर ब्यारिकेड और गत काल जो बीएमसी जो गाइड बीएमसी जो विज्ञप्ति अनुसार कि सूर्यनगर किसी अंचल ब्यारिकेड को हटाई दि जाएगी और जो अंचल आक्रांत अच्छा से ही जगह ही केवल ब्यारिकेड कर जो कथा आप बीएमसी तरफ जो विज्ञप्ति दि जाए एनसीसी अफिस ठार आरंभ कर ममताज अली गली नेशनल प्रोडक्टिव काउंसिल कार्यालय पर्यंत और नेशनल प्रोडक्टिव काउंसिल सूर्य कॉम्प्लेक्स, सूर्य कॉम्प्लेक्स एनसीसी अफिस पर्यंत अंचल को वर्तमान सील कर अंचल कोरोना आक्रांत थिबारु एही अंचल को सील कर जो भी कोरोना आक्रांत सुस्थ होती नमूना नेगेटिव आई अंचल सील को हटाई दि जाए। आम बर्तमान जागृति जो दृश्य देखाऊे ये जो स्थान गुड़िक कहली पूरा एनसीसी अफिस सामनार ये दृश्य कारण ये ममताज ममताज अली गली और नेशनल प्रोडक्टिव काउंसिल कार्यालय ये देखते पुलिस फोर्स मृतयन अच्छा कारण ये जगह कोरोना जेहतु ये अंचल कोरोना आक्रांत जेहतु बर्तमान सुधा अच्छा से ही दृष्टिकोण यह अंचल को ब्यारिकेड भाव में ब्यारिकेड रखा जाए सिल कर 24 घंटा पुलिस फोर्स मुतयन रोचे घर बाहर को बाहर को दि जाऊना और जहाँ एसेनसीआल कम्युनिटी जो भाया अच्छी जहाँ सरकार जो नियम रही अनुसार अत्यावश्यक सामग्री गुड़िक जाऊँ और लोक मैंने किणुंट नुआ नियम या भितर जदि कहा जे गत काली ए संपर्क में सरकार निष्पत्ति नहीं बीएमसी जो तीन टी जोन रे प्रत्येक जोन दायित्व दुई जन वरिष्ठ ऑफिसर को दायित्व दि जाए से तार प्रत्येक तत्वावधान में सर्विलांस टीम कथा कह जो मैंने डोर टू डोर बोली सर्वे कथा कह एसेंशियल कम्युनिटी कि भाई लोकों पाखे पहुँचे भाई पांचटी दिग उपर ही से कम करेंगे और अन्य पक्ष आश्वस्त कथा जब कह जारी रही वर्तमान भी स्वाब टेस्ट करा जाउछि से अंचल बासिंदा कर ना से काम सरलाणी ना जदि कह सानिटाइजेशन प्रक्रिया तो कारण जो नियमित व्यवधान में बीएमसी तरफ करूँ जदि कह जो डोर टू डोर बुल्कि जो सर्वे कम कारण नेगेटिव आने भी स्वास्थ्यकर्मी मैंने घर को घर बुल्कि सर्वे करते जो पर्यंत रिपोर्ट नेगेटिव जो पर्यंत न आसी से पर्यंत से सर्वे करेंगे और प्रत्येक घर को घर बुल्कि सर्वे करेंगे और ये वरिष्ठ अफिसर मान वरिष्ठ आईएएस अफिसर मानक तीनोटी जोन में भाग भाग करके प्रत्येक जोन बीएमसी प्रत्येक जोन में दुईज वरिष्ठ आईएएस अफिसर को दायित्व दि जाए एवं या भितर जागृति आहरी मतलब गोटे आश्वस्त कथा जी कह काली जो टेस्ट आसी समस्त टेस्ट या भितर नेगेटिव आदि कह सर्वाधिक टेस्ट काली पाखापाखि 1100 रु अधिक टेस्ट हो समस्त रिपोर्ट नेगेटिव आवर जो तीनो जगह टेस्ट होता आरएमआरसी एससीबी और एम्स होता बेले गत दुईट जगार नुआ भाव में टेस्ट आरंभ हो आईजीएस राउरकेला इनिट्यूट अफ लाइफ सैंस अर्थात पांचटी जगह बर्तमान टेस्ट प्रक्रिया चार जारी रही टेस्ट प्रक्रिया कथा जी कह पाखापाखि समस्त 1100 रु अधिक टेस्ट काली सूचना दिज्व दवापाई चाहिए गोटे गोटे दिन में काली 1197 टेस्ट हो एवं समस्त रिपोर्ट गुड़िक समस्त रिपोर्ट नेगेटिव आसर जब कह पाखापाखि 6734 सांपल वर्तमान सुधा गत काली सुधा टेस्ट होगी नेगेटिव संख्या हूँ 6674
ଏବଂ ଯଦି କୁହାଯାଏ ପଜିଟିଭ ଯେଉଁ କଥା କୁହାଯାଉଛି 60 ଜଣ ମଧ୍ୟ ଆକ୍ରାନ୍ତ ଏବଂ ସେ ଭିତରୁ 19 ଜଣ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ଯାହା ଆକ୍ଟିଭ କେସ୍ ଯାହା ରହିଛି 40 ଜଣ ଏବଂ ଗତକାଲି ମଧ୍ୟ ଆପଣ ଜାଣିଥିବେ ଜାଗୃତି ଯେତେବେଳେ NHMର ନିର୍ଦ୍ଦେଶିକା ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସଂଖ୍ୟା ମଧ୍ୟ ବହୁତ କମ୍ ଅଛି ଏଇଥିପାଇଁ ଯେ କୁହାଯାଉଛି ଯେ ଲକ୍ଡାଉନକୁ ଓଡ଼ିଶାର ଲୋକମାନେ ତାର ଯେଉଁ ଲକ୍ଡାଉନ୍ ଶୃଙ୍ଖଳାକୁ ସେମାନେ ମାନୁଛନ୍ତି ଏବଂ ଏଇଥିପାଇଁ ସୁନ୍ଦରଗଡ଼ରୁ ଯେଉଁ ସଂକ୍ରମିତ ବ୍ୟକ୍ତି ଥିଲେ ସିଏ ବି ସୁସ୍ଥ ହୋଇଗଲେଣି, ଏନେଇ ବି ଖବର ସାମ୍ନାକୁ ଆସୁଛି। ହଁ, ନିଶ୍ଚିତ ଭାବରେ, କାରଣ ଯେଉଁ ସଂଖ୍ୟା ପୂର୍ବରୁ ଜାଗୃତି 18 ଥିଲା ଏବଂ ବର୍ତ୍ତମାନ ଗତକାଲି ଜଣେ ସୁସ୍ଥ ହୋଇକି ଫେରିଛନ୍ତି, ସୁସ୍ଥ ହେବାର ସଂଖ୍ୟା 19 ଆସିକି ପହଞ୍ଚିଛି, ଅର୍ଥାତ 40 ଜଣ ବର୍ତ୍ତମାନ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। କିନ୍ତୁ 2 ଜଣ ଯଦି ଗତକାଲି NHMର ନିର୍ଦ୍ଦେଶିକା ଯେଉଁ ସୂଚନା ଦେଉଥିଲେ 2 ଜଣଙ୍କୁ ମେଡ଼ିକାଲ କେୟାର ଦରକାର ପଡ଼ୁଛି ଏବଂ ସେଥିରୁ ଯଦି ଜଣଙ୍କର ନେଗେଟିଭ୍ ଆସିଛି ତାହେଲେ ତାଙ୍କର ଅନ୍ୟ ଯେହେତୁ ଡିଜିଜ୍ ରହିଛି, ଅନ୍ୟ କୌଣସି ରୋଗ ଥିବା କାରଣରୁ ତାଙ୍କୁ ଡିସଚାର୍ଜ କରାଯାଇପାରୁନାହିଁ। ଏବଂ ଏହି ହାରକୁ ଯଦି ଦେଖାଯିବ ଯେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ବା ଦେଶ ତୁଳନାରେ ଓଡ଼ିଶାର ସଂଖ୍ୟା ବହୁତ କମ୍ ରହିଛି ଏବଂ ପ୍ରତ୍ୟେକ 100ରେ ଯଦି ଓଡ଼ିଶାର ହାର ପଜିଟିଭ୍ ହାର ଦେଖାଯିବ 1.08%। ତେଣୁ ନିଶ୍ଚିତ ଭାବରେ ରାଜ୍ୟର ସ୍ଥିତି ଭଲ ରହିଛି ଏବଂ ଲକ୍ଡାଉନ୍ର ଏହା ଗୋଟେ ପ୍ରଭାବ, ଲକ୍ଡାଉନ୍କୁ ଲୋକମାନେ ମାନୁଛନ୍ତି ଏବଂ ଲକ୍ଡାଉନ୍ର ଶୃଙ୍ଖଳାକୁ ସଠିକ୍ ଭାବରେ ତା'ର ଅନୁପାଳନ କରାଯାଉଥିବାରୁ ଏଭଳି ଏହା ଲକ୍ଡାଉନ୍ର ଏହା ଲାଭ ବୋଲି କୁହାଯାଇପାରିବ। ଜାଗୃତି ସୂଚନା ପାଇଁ ଧନ୍ୟବାଦ ମହେଶ। ସିଏ ଥିଲେ ମହେଶ ପ୍ରସାଦ ନନ୍ଦ, ମୋର ସହଯୋଗୀ ସୂର୍ଯ୍ୟନଗର ବାହାରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ଯେଉଁ ସିଲ୍ ଅବଧି ଥିଲା ତାକୁ ଧୀରେ ଧୀରେ କମେଇ ଦିଆଯାଉଛି ଏବଂ ଏଇଥିପାଇଁ ଇଏ ନିଷ୍ପତ୍ତି ନିଆଯାଇଛି, କାରଣ ସେଠାରେ ସ୍ୱାବ୍ ଟେଷ୍ଟ ହୋଇଥିଲା, ବହୁତ ଲୋକଙ୍କର ନେଗେଟିଭ୍ ଆସିଲା ଏବଂ ସବୁପ୍ରକାର ଦିଗକୁ ଧ୍ୟାନରେ ରଖି ସରକାର ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ଦେଶରେ ହଟ୍ସ୍ପଟ୍ ଘୋଷିତ 170 ଜିଲ୍ଲା ଭିତରେ ରହିଛି ଓଡ଼ିଶାର ଖୋର୍ଦ୍ଧା ଏବଂ ଭଦ୍ରକ। ଦ୍ରୁତ ସଂକ୍ରମଣ ହେଉଥିବା ଦେଶର 123 ଜିଲ୍ଲା ତାଲିକାରେ ଖୋର୍ଦ୍ଧା ଥିବାବେଳେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦ୍ରୁତ ସଂକ୍ରମଣ ହୋଇଥିବା 47 ଜିଲ୍ଲା ମଧ୍ୟରେ ଭଦ୍ରକ ରହିଛି। ସଂଖ୍ୟାଧିକ ରୋଗୀ ବା ଦ୍ରୁତ ସଂକ୍ରମଣ ଥିଲେ ସେହି ଜିଲ୍ଲାରୁ ହଟ୍ସ୍ପଟ୍ ବୋଲି ଘୋଷଣା କରାଯାଇଥାଏ। ସେହିପରି ଦେଶର ନନ୍ ହଟ୍ସ୍ପଟ୍ ତାଲିକାରେ ଓଡ଼ିଶାର 7 ଜିଲ୍ଲା ରହିଛି। ଜିଲ୍ଲାଗୁଡ଼ିକ ଆମେ ଆପଣଙ୍କୁ କହି ରଖୁଛୁ, ସେଗୁଡ଼ିକ ହେଲା କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି ଏବଂ ପୁରୀ। କେନ୍ଦ୍ରାପଡ଼ା ସୁନ୍ଦରଗଡ଼ ବି ନନ୍ ହଟ୍ସ୍ପଟ୍ ତାଲିକାରେ ସାମିଲ ହୋଇଛି। କରୋନା ସଂକ୍ରମଣ ହାରକୁ ଆଖି ଆଗରେ ରଖି ସଂକ୍ରମିତ ଅଞ୍ଚଳକୁ ରେଡ୍, ହ୍ୱାଇଟ୍ ଏବଂ ଗ୍ରୀନ୍ ଜୋନ୍ ଭାବରେ ବିଭକ୍ତ କରାଯାଇଛି। କେନ୍ଦ୍ର ସରକାର ଦେଶର 170 ଜିଲ୍ଲାକୁ ହଟ୍ସ୍ପଟ୍ ବା ରେଡ୍ ଜୋନ୍ ଭାବରେ ଚିହ୍ନଟ କରିଛନ୍ତି। ସେଥିରୁ 123 ଜିଲ୍ଲାକୁ ବ୍ୟାପକ ସଂକ୍ରମଣ ଥିବା ଜିଲ୍ଲା ଭାବରେ ଚିହ୍ନଟ କରାଯାଇଥିବା ବେଳେ ଅବଶିଷ୍ଟ 47 ଜିଲ୍ଲାକୁ କ୍ଲଷ୍ଟର ହଟ୍ସ୍ପଟ୍ ଭାବରେ ଘୋଷଣା କରାଯାଇଛି। 207 ଜିଲ୍ଲାକୁ ନନ୍ ହଟ୍ସ୍ପଟ୍ ଜିଲ୍ଲା ଭାବରେ ଚିହ୍ନଟ କରାଯାଇଛି। ଖୋର୍ଦ୍ଧା ପ୍ରଥମ 123 ଜିଲ୍ଲା ମଧ୍ୟରେ ସ୍ଥାନ ପାଇଛି, କାରଣ ଓଡ଼ିଶାରେ ଏପର୍ଯ୍ୟନ୍ତ 60 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ସର୍ବାଧିକ 45 ଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ହଟ୍ସ୍ପଟ୍ ଜିଲ୍ଲା ବା ରେଡ୍ ଜୋନ୍ ତାଲିକାରେ ଶୀର୍ଷରେ ତାମିଲନାଡୁ। ତାମିଲନାଡୁର 37 ଜିଲ୍ଲା ମଧ୍ୟରୁ 22 ଜିଲ୍ଲା କରୋନା ହଟ୍ସ୍ପଟ୍ ଚିହ୍ନଟ ହୋଇଛି। ଏହା ପଛକୁ ରହିଛି ମହାରାଷ୍ଟ୍ର, ମହାରାଷ୍ଟ୍ରର 14 ଜିଲ୍ଲାକୁ ହଟ୍ସ୍ପଟ୍ ଘୋଷଣା କରାଯାଇଛି। ସେହିପରି ଉତ୍ତରପ୍ରଦେଶର 13, ରାଜସ୍ଥାନ 12, ଆନ୍ଧ୍ରପ୍ରଦେଶର 11, ଦିଲ୍ଲୀର 10 ଜିଲ୍ଲା ହଟ୍ସ୍ପଟ୍ ଚିହ୍ନଟ ହୋଇଛି। ତେଲେଙ୍ଗାନାର 9 ଜିଲ୍ଲା ରେଡ୍ ଜୋନ୍ ଥିବାବେଳେ ପଞ୍ଜାବ, ଜମ୍ମୁ କାଶ୍ମୀର, କର୍ଣ୍ଣାଟକର 8 ଲେଖାଏଁ ଜିଲ୍ଲାକୁ ହଟ୍ସ୍ପଟ୍ ଘୋଷଣା କରାଯାଇଛି। କେରଳରେ 7, ଗୁଜରାଟ, ମଧ୍ୟପ୍ରଦେଶ, ହରିୟାଣାରେ 6 ଲେଖାଏଁ ଜିଲ୍ଲା ରେଡ୍ ଜୋନ୍ ରହିଛି। ଆସାମ, ହିମାଚଳ ପ୍ରଦେଶରେ 5 ଲେଖାଏଁ ଜିଲ୍ଲା ରେଡ୍ ଜୋନ୍ ଥିବାବେଳେ ବିହାର, ପଶ୍ଚିମବଙ୍ଗରେ 4 ଲେଖାଏଁ ଜିଲ୍ଲାକୁ ହଟ୍ସ୍ପଟ୍ ଜିଲ୍ଲା ଭାବରେ ଚିହ୍ନଟ କରାଯାଇଛି। କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ବଳିଷ୍ଠ ପଦକ୍ଷେପ। ଓଡ଼ିଶାର ପଜିଟିଭ୍ ହାର ଦେଶରେ ସର୍ବନିମ୍ନ। ରାଜ୍ୟରେ 5,477 ସନ୍ଦିଗ୍ଧଙ୍କ ମଧ୍ୟରୁ ମାତ୍ର 60 ପଜିଟିଭ୍ ବୋଲି କହିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା। NHM ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଛନ୍ତି ରାଜ୍ୟରେ ପ୍ରତି 100 ସନ୍ଦିଗ୍ଧଙ୍କ ମଧ୍ୟରୁ 1.08% ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର ପଜିଟିଭ୍ ହାର ମାତ୍ର 1.08% ଥିବାବେଳେ ଦିଲ୍ଲୀରେ 10.9% ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଭୟଭୀତ ହେବା ଭଳି ସ୍ଥିତି ନଥିବା କହିଛନ୍ତି NHM ନିର୍ଦ୍ଦେଶିକା। ଅନୁଶାସନ ଶୃଙ୍ଖଳା ପାଇଁ ହ୍ରାସ ପାଇଛି କରୋନା ପ୍ରକୋପ ଏବଂ ଲକ୍ଡାଉନ୍ ନିୟମ ପାଳନ କରିଥିବାରୁ ସେ ସମସ୍ତଙ୍କୁ ଦେଇଛନ୍ତି ଧନ୍ୟବାଦ। ଅନ୍ୟପଟେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ପ୍ରସ୍ତୁତ ରହିଛି 3,620 ଶଯ୍ୟା। ରାଜ୍ୟର 19 ଜିଲ୍ଲାର 21 କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ। ରାଜ୍ୟରେ 6,000 ଶଯ୍ୟା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ସେ ଦେଇଛନ୍ତି ସୂଚନା। ଓଡ଼ିଶାର କ'ଣ ପରିସ୍ଥିତି, ଦେଶର କ'ଣ ପରିସ୍ଥିତି,
लॉकडाउन रो सबु नियम मानिबारे आमे कौन सबु लाभ आमे पाइछु। आमे प्रथम स्लाइड रे देखुछु कि आमर अन्य राज्य सांगे जदि आमर कंपेयर आमे देखिबा निजर परिस्थिति कौन ओडिसा रो कोठी तळे सब माने तळे तळरु खाली चारिटा स्टेट छाड़ तीनटा स्टेट छाड़िकी ओडिसा मात्र 60 महाराष्ट्र दिल्ली तमिलनाडु राजस्थान तांको थारु बहुत तळे ओडिसा रो नंबर आसुची बहुत कम। आमर 4.5 कोटी जनसंख्या किंतु जो अनुशासन अच्छी जो श्रृंखला अच्छी आम राज्य तापाई आमर कोविड रो रेट ट्रांसमिशन रेट कमी एवं आमे मात्र 60 पॉजिटिव केस रे वर्तमान अच्छु। 25 दिन लॉकडाउन होइछि 3000 रु ऊर्ध सज्जा हॉस्पिटल रे कोविड हॉस्पिटल रे प्रस्तुत अच्छी। पेशेंट केते मात्र 41 से 41 पेशेंट रु केते लोकों को केते पेशेंट को हॉस्पिटल दरकार होछि मात्र 2 से 2 जणों को मु आपन को जणौछि जणे कोविड नेगेटिव हो जाइछंती किंतु आमे तांको रिकवर देखै पारुनु कारण तांको देह रे अन्य रोग मध्ये अछि जहाँपाई से हॉस्पिटल रु डिस्चार्ज हो पारिनांती तेणु आज भी आमे तांको कोविड पॉजिटिव रे धरुचु किंतु तांकर कोविड रो टेस्ट नेगेटिव आसीछि कोविड रोग रु वर्तमान तांकर देह रे नाही किंतु डिस्चार्ज हेला परे से आमर लिस्ट रु तालिका रु बाहरिबे। जणे पॉजिटिव केस 30 दिन भितरे 406 लोकंकु पॉजिटिव करि पारिबो ये संक्रमण व्यापी पारिबो सेही रेट रे जदि लॉकडाउन नाही आ जदि लॉकडाउन अछि तेबे सेही जणे पॉजिटिव केस सेही 30 दिन रे मात्र 2 जणंकु इन्फेक्शन करि पारिबो। आमर लक्ष्य हैला सेही 2 जणंकु धरिबा। लॉकडाउन तो चलिछि आमे टेस्टिंग को अधिक करिकि सिम्पटम रहु न रहु टेस्टिंग करिकि सेही 2 जणंकु जदि आमे धरि देलु तेबे आमर पूरा जीरो रेट ऑफ ट्रांसमिशन पूरा जीरो को आसी पारिबो। कोरोना मुकाबला पई आज बसुछि उच्च क्षमता संपन्न मंत्री स्तरीय कमिटी रो बैठक एथिरे अध्यक्षता करिबे अर्थमंत्री निरंजन पुजारी। वीडियो कॉन्फ्रेंसिंग जोगे बैठक हेबो बैठक रे कोरोना मुकाबला नै हेजबो आलोचना। ଏନେଇ ଆସନ୍ତୁ ଅଧିକ ଖବର ନେବା ଏଥିପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମୋର ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ଆଜିର ବୈଠକ ଉପରେ ରହିବ ନଜର? ନିଶ୍ଚୟ ଦେଖନ୍ତୁ, ଆଜି ଯେଉଁ ମନ୍ତ୍ରୀସ୍ତରୀୟ ବୈଠକ ବସୁଛି ଏଟା ମନ୍ତ୍ରୀସ୍ତରୀୟ ବୈଠକଟା ଚତୁର୍ଥ ବୈଠକ ଆଜି ବସୁଛି କାରଣ କରୋନା ମୁକାବିଲା ନେଇ ପୂର୍ବରୁ ମଧ୍ୟ 3 ଥର ଆଲୋଚନା ହୋଇସାରିଛି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହୋଇସାରିଛି ଏବଂ ଆଜି ମଧ୍ୟ ବୈଠକ ବସିବ। 11:00 ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ମନ୍ତ୍ରୀମାନେ ଯୋଉ ରହିଛନ୍ତି ସଦସ୍ୟ ଭାବେ ରହିଛନ୍ତି ଆପଣଙ୍କର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରହିଛନ୍ତି ଏବଂ ଏହି ବୈଠକରେ ମଧ୍ୟ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ସ୍ୱାସ୍ଥ୍ୟ ବିଭାଗର ସଚିବ ଏବଂ ଅନ୍ୟ କିଛି ବିଭାଗର ମନ୍ତ୍ରୀମାନେ ଯେଉଁମାନେ କି ଅତି ସମ୍ବେଦନଶୀଳ ବିଭାଗର ମନ୍ତ୍ରୀମାନେ ମଧ୍ୟ ଭିଡ଼ିଓ କନ୍ଫରେନ୍ସିଂରେ ଉପସ୍ଥିତ ରହିବେ। ଯେଭଳିକି ମହିଳା ଶିଶୁ ବିକାଶ ବିଭାଗ କଥା କୁହନ୍ତୁ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଯଦି କହିବା ଏ ବୈଠକରେ ବିଶେଷ କରି ଆଲୋଚନା 5-6 ଦିଗକୁ ନେଇକି ଆଲୋଚନା କରାଯିବ କାରଣ ଯଦି ଦେଖିବା ଯେହେତୁ ଲକଡାଉନ ଅବଧି ବୃଦ୍ଧି ହେଇଛି, 30 April ବୃଦ୍ଧି କରାଯାଇଛି, ସେହି ସମୟରେ ରାଜ୍ୟ ବାହାରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ଯେଉଁମାନେ ଶ୍ରମିକମାନେ ଫସି ରହିଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇପାରେ କାରଣ ଯଦି ପୂର୍ବ ବୈଠକ ମାନଙ୍କର ଦେଖିବା ସେ ବୈଠକ ମାନଙ୍କର ବି ଏହି ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଯେଉଁଟାକି ଶେଷ ବୈଠକ କଥା ଯଦି କହିବା ଲାଷ୍ଟ ଟାଇମ୍ ଯେଉଁ ବୈଠକ ହୋଇଥିଲା ଏବଂ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସେମାନେ ରହିବା ଖାଇବା ଯେହେତୁ ସ୍ଥାନୀୟ ସରକାର ବା ସ୍ଥାନୀୟ ପ୍ରଶାସନ ସହାୟତାରେ ସେଠାରେ ଲୋକମାନଙ୍କୁ ପ୍ରବାସୀ ଓଡ଼ିଆମାନଙ୍କୁ ଖାଦ୍ୟପାନୀୟ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି ତା କିଭଳି ଚାଲିଛି ଏବଂ ଆଗକୁ କିଭଳି ଆହୁରି ଭଲ ଭାବେ କରାଯାଇପାରିବ, ସାଧାରଣ ଲୋକମାନେ ଓଡ଼ିଆ ଲୋକ କିଭଳି ଅସୁବିଧା ନ ଭୋଗିବେ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ। ଦ୍ୱିତୀୟତଃ ରହୁଛି ମେଡିକାଲ ଇକ୍ୱିପମେଣ୍ଟ କଥା। ଯଦି କହିବା ଯେହେତୁ ରାଜ୍ୟ ପାଇଁ ବର୍ତ୍ତମାନ ଯେହେତୁ ଗୋଟେ ଶୁଭ ସଂକେତ ଆସୁଛି, ଯେହେତୁ ସଂଖ୍ୟା କମୁଛି, ଯଦି ଗତକାଲିର ଡାଟା ଆମେ ନଜର ପକାଇବା ଏକ ରେକର୍ଡ ସଂଖ୍ୟକ 1197 କାରଣ ଓଡ଼ିଶା ରାଜ୍ୟ ଇତିହାସରେ ଯେତେବେଳେ ଯେତିକି ରେକର୍ଡ ହୋଇଛି ଗତକାଲି ଅଧିକାଂଶ ସବୁଠୁ ଅଧିକ ସାମ୍ପଲ ଟେଷ୍ଟିଂ ହୋଇଛି ପାଖାପାଖି 1197 କିନ୍ତୁ ଗୋଟେ ହେଲେ ବି ପଜିଟିଭ କେସ୍ ଆସିନି, ୟା ଭିତରେ ଜଣେ ମଧ୍ୟ ସୁସ୍ଥ ହୋଇଛନ୍ତି ଗତକାଲି। ନିଶ୍ଚିତ ଗୋଟେ ରାଜ୍ୟ ପାଇଁ ଗୋଟେ ଶୁଭ ସଂକେତ କୁହାଯାଇପାରିବ କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଆଗକୁ ଅନେକ ଚ୍ୟାଲେଞ୍ଜ ରହିଛି ସରକାରଙ୍କ ପାଇଁ, ଦେଶରେ ମଧ୍ୟ ସଂଖ୍ୟା ମଧ୍ୟ ବଢୁଛି
କିନ୍ତୁ ଯେହେତୁ ସରକାରଙ୍କୁ ପ୍ରସ୍ତୁତ ହେବାକୁ ଅଛି, ତେଣୁ ଆଗକୁ ଯୋଉ ମେଡିକାଲ ଇକ୍ୱିପମେଣ୍ଟ କଥା କୁହନ୍ତୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଦିଗ, କିନ୍ତୁ ଆଉ ଗୋଟେ ଦିଗ ଆମେ ଯଦି ଦେଖିବା, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବା ପୂର୍ବରୁ ସରକାର, ରାଜ୍ୟ ସରକାର ଘୋଷଣା କରିଥିଲେ ଯେ କୃଷି ଏବଂ କୃଷକ ହଉ ଆଉ କିଛି କ୍ଷେତ୍ରକୁ ମଧ୍ୟ ବାଦ ଦିଆଯାଇଛି ଲକଡାଉନରୁ, ସେମାନେ କାର୍ଯ୍ୟ କରିପାରିବେ, କିଛିଟା ସର୍ତ୍ତ ମଧ୍ୟ ରଖାଯାଇଛି, ସେ ଦିଗରେ ବୋଧହୁଏ ଆଲୋଚନା ହେଇଯିବ। ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ କଟକଣା ମୁକ୍ତ କରାଯାଇଛି, କୃଷି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ରେ କଟକଣା ମୁକ୍ତ କରାଯାଇଛି, ନିଶ୍ଚିତ ଭାବେ ଚାଷୀମାନେ କିଭଳି ସମସ୍ୟା ନ ଭୋଗିବେ, ବିଶେଷ କରି ଦେଖନ୍ତୁ ପରିବହନ ସମସ୍ୟା, ସେମାନେ ଯେତେବେଳେ ବିହନ କିଣନ୍ତୁ କିମ୍ବା ସାର କିଣିବାକୁ ଯାଆନ୍ତୁ କିମ୍ବା ତାଙ୍କର କୃଷି ସାମଗ୍ରୀ କିଣିବାକୁ ଯାଆନ୍ତୁ, ଯେଭଳି ସେମାନେ କୌଣସି ଅସୁବିଧା ନ ଭୋଗିବେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। କାରଣ ଯେହେତୁ ପୋଲିସ ଡିଜି ରହୁଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ସେମାନଙ୍କର ଯାତାୟାତ ଏବଂ ବିହନ କିଣିବା ସାର କିଣିବା, ସେମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, କାରଣ ଯେହେତୁ କୃଷି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କ ପାଇଁ ଯଦି ସେଭଳି କୌଣସି କୃଷିଜାତ ସାମଗ୍ରୀ କିଣିବାକୁ ଯାଉଛନ୍ତି ସେମାନଙ୍କ ପାଇଁ କୌଣସି ପାସ୍ ଆବଶ୍ୟକତା ନାହିଁ, ଯଦି ସେହିଭଳି ପରିସ୍ଥିତିରେ ସେମାନେ କୌଣସି ସମସ୍ୟା ନ ଉପୁଛନ୍ତି, କୌଣସି ପରିସ୍ଥିତିରେ ବି କୌଣସି ସ୍ଥାନରେ ବି ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦିଆଯିବ। ଲକଡାଉନ ଆହୁରି କିଭଳି କଡାକଡି ଭାବରେ ମୁକାବିଲା କରାଯାଇପାରିବ କୋରୋନାର, ତାକୁ ନେଇକରି ବୈଠକ ଅନୁଷ୍ଠିତ ହେବ। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଇଏ ଥିଲେ ଅଜେଶ ମଲ୍ଲିକ, ମୋର ସହଯୋଗୀ। ଆଜି ବସୁଥିବା ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀ ସ୍ତରୀୟ କମିଟିର ବୈଠକ ସମ୍ପର୍କରେ ଆପଣମାନଙ୍କୁ ସବିଶେଷ ସୂଚନା ଦେଉଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଲୋକମାନେ ଲକଡାଉନ କଟକଣାକୁ ମାନୁଥିବା ବେଳେ କେବଳ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ପଦାକୁ ବାହାରୁଛନ୍ତି। ପରିବା ହାଟକୁ ବାଇକ୍ ନେଇ ଯିବାକୁ ବାରଣ କରାଯାଇଛି। ତେବେ କଟକରେ ସକାଳୁ ସକାଳୁ ଲୋକେ ଲକଡାଉନରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ଆସୁଛନ୍ତି। ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ମାସ୍କ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। କଟକର ଦୃଶ୍ୟ କଣ ରହିଛି ଆସନ୍ତୁ ସକାଳୁ ସକାଳୁ ଆମେ ଆପଣଙ୍କୁ ଦେଖାଇବୁ। ଦୋଳମୁଣ୍ଡାଇ ଗୋଟେ ବ୍ୟସ୍ତ ବହୁଳ ଛକ ଏବଂ ସେଠାରେ କେମିତି କଣ ପରିବେଶ ରହିଛି ଆସନ୍ତୁ ଜାଣିବା। ମୋର ସହଯୋଗୀ ସେଠାରୁ ଅଛନ୍ତି ମୋ ସହିତ ଦେବାଶିଷ ଧଳ। ଦେବାଶିଷ, କଟକ ବାସିନ୍ଦା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ କେମିତି କଣ ପାଳନ କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ କେତେ କଟକଣା ଜାରି କରାଯାଇଛି, ପୋଲିସ କେମିତି ଚେକିଂ କରୁଛି? ଦେଖନ୍ତୁ ଜାଗୃତି, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଦ୍ୱିତୀୟ ଦିନ, ଯାହା ଆମେ ବିଗତ ଦିନ ଯେଉଁ ପ୍ରଥମ ପର୍ଯ୍ୟାୟ ଲକଡାଉନ ଥିଲା ଆମେ କଟକର ବିଭିନ୍ନ ଜାଗା ଦେଖାଇଛୁ। କଟକ ବାଦାମବାଡ଼ି କୁହନ୍ତୁ, ଲିଙ୍କ ରୋଡ଼ କୁହନ୍ତୁ, ବିଭିନ୍ନ ପ୍ରକାର ମାଛ ମାର୍କେଟ ସହିତ ବିଭିନ୍ନ ଏରିଆ ଆମେ ଦୃଶ୍ୟ ଦେଖାଇଛୁ। ଆଜି ଆମେ ଅଛୁ ଗୋଟେ ନୂଆ ମାର୍କେଟ ଯେଉଁ ଦୋଳମୁଣ୍ଡେଇ ମାର୍କେଟରେ। ଦୋଳମୁଣ୍ଡେଇ ମାର୍କେଟର ଦୃଶ୍ୟ ଟିକେ ଆପଣ ଯାହା ଦେଖେଇବେ, ଲୋକମାନଙ୍କ ମଧ୍ୟରେ ଟିକେ ସାମାଜିକ ଦୂରତ୍ୱର ଟିକେ ଅଭାବ ଏଠି ଦେଖାହେଉଛି, ଯେହେତୁ ଏଠି ଖାଲି ଚେକିଂ ବ୍ୟବସ୍ଥା ମଧ୍ୟ ଅଛି, ଗାଡ଼ି ସିଜ୍ କରାହେଉଛି, କିନ୍ତୁ ଲୋକ ମାର୍କେଟ ଏଠି ମଧ୍ୟ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଏରିଆକୁ କନେକ୍ଟ କରୁଛି, ବହୁତ ଲୋକ ଯିବା ଆସିବା କରୁଛନ୍ତି, ମାର୍କେଟକୁ ଆସୁଛନ୍ତି, ସେଭଳି କିଛି ଗୋଲ ଚିହ୍ନ କରାଯାଇନି। ଲୋକମାନେ ଆସୁଛନ୍ତି, ଯାହା ଦୃଶ୍ୟ ଦେଖାଇବୁ, ଲୋକମାନେ ଆସି ପରିବା କିଣୁଛନ୍ତି। ପରିବା କିଣିବା ସମୟରେ ସାମାଜିକ ଦୂରତା ଯାହା କହିପାରେ ଟିକେ ଅଭାବର ଦୃଷ୍ଟି ଆମେ କହିପାରିବା, କିନ୍ତୁ ମାସ୍କ ଯେଉଁ କହିପାରିବା, ମାସ୍କ ପ୍ରାୟତଃ ସମସ୍ତେ ପିନ୍ଧିଥିବାର ଦୃଶ୍ୟ ଦେଖାହେଉଛି। ଅନ୍ୟପଟେ କାଲି ଯେଉଁ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ କରାହୋଇଛି, ହଟସ୍ପଟ୍ ନନ୍ ହଟସ୍ପଟ୍ ଗ୍ରୀନ୍ ସିଗ୍ନାଲ, ତ ଓଡ଼ିଶାର ପ୍ରାୟ କହିପାରିବା ଭୁବନେଶ୍ୱର କୁହନ୍ତୁ, ଭଦ୍ରକକୁ ନନ୍ ହଟସ୍ପଟ୍ରେ ଜଡ଼ିତ କରିଥିବା ବେଳେ କଟକ ସହିତ ସାତଟି ଜିଲ୍ଲାକୁ ନନ୍ ହଟସ୍ପଟ୍ କରାହେଇଛି। ଯେହେତୁ ଯେଉଁଠି ସଂକ୍ରମଣ କମ୍ ଅଛି ବା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଅଛି, ସେ ଦୃଷ୍ଟିରୁ ରଖାଇ କରାହେଉଛି। ଅନ୍ୟପଟେ ଯେ 20 ତାରିଖ ପରେ କେନ୍ଦ୍ର ସରକାର ଯେହେତୁ ଗୋଟେ ଅର୍ଥନୀତିରେ ନିଶ୍ଚିତ ଭାବରେ ଡାଉନ୍ ହେଇଛି, ତାକୁ ଦୃଷ୍ଟିରେ ରଖିକି କେନ୍ଦ୍ର ସରକାର ଯେଉଁଠି ଗ୍ରାମାଞ୍ଚଳ କହିପାରିବେ ଆଉ ଯେଉଁଠି ନନ୍ ହଟସ୍ପଟ୍ ଜାଗା ଅଛି ସେ ଜାଗାରେ ପ୍ରାୟ କିଛି ଦୋକାନ ବଜାର ଖୋଲିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ସେ ନିର୍ଭର କରିବ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଉପରେ। ଯାହା କହିପାରିବା ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯାହା ଦେଖିଥିଲେ, ଯେଉଁଭଳି ଭାବରେ କଟକ ଲୋକ ସପୋର୍ଟ କରିଥିଲେ ଜିନିଷକୁ ସପୋର୍ଟ କରିଥିଲେ, ଆକ୍ରାନ୍ତ ସଂଖ୍ୟା କମ୍ କରିବା କଥା କଟକରେ କମ୍ ଥିଲା, ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ କୁହନ୍ତୁ କି ସାମାଜିକ ଦୂରତା କୁହନ୍ତୁ, ନିଶ୍ଚିତ ଭାବରେ କଟକ ଲୋକ ଏହାକୁ ମାନିଥିଲେ। ଆମେ ଏବେ ଦୃଶ୍ୟ ଦେଖାଉଛୁ, ପୋଲିସ ବାହିନୀ ତାଙ୍କର ସକାଳୁ ସକାଳୁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯେଉଁ ବି ଗାଡ଼ି ଯାଉଛି ସେମାନଙ୍କୁ ପ୍ରାୟ ଟିକନିକ କରି ଚେକ୍ କରୁଛନ୍ତି, ଯାହାର ଲାଇସେନ୍ସ ଅଛି କି ଯେଉଁମାନଙ୍କୁ ଦିଆହେଇଛି ପାସ୍ ସେମାନଙ୍କୁ ହିଁ ଛଡ଼ା ହେଉଛି, ଅନ୍ୟତ୍ର କାହାକୁ ଛଡ଼ା ଯାଉନି। ଗୋଟେ ପଟେ
କହିପାରିବା ପୋଲିସର ମଧ୍ୟ କାର୍ଯ୍ୟଶୈଳୀ ବହୁତ ଭଲ ଅଛି। କଟକ ସହରରେ ସକାଳୁ ଉଠିଲେ ସେମାନେ ପ୍ରାୟ ତାଗିଦ କରୁଛନ୍ତି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଯେପର୍ଯ୍ୟନ୍ତ ସଚେତନ ନ ହୋଇଛି କିଛି କରିହେବ ନାହିଁ। ଲୋକମାନେ ନିଜକୁ ସଚେତନ କରିବାର ଅଛି। କେନ୍ଦ୍ର ସରକାର କହିବା ଅନୁସାରେ ପ୍ରାୟ ଔଷଧ ଦୋକାନ ସମେତ ସ୍ୱାସ୍ଥ୍ୟ ସେବା ଗୁଡ଼ିକ ପ୍ରାୟ ଖୋଲା ରହିବ। ଡ୍ରଗ୍ସ ଉତ୍ପାଦନୀ ସଂସ୍ଥା ମଧ୍ୟ ଶିଳ୍ପ ଗୁଡ଼ିକ ଖୋଲା ରହିବ। କୃଷି ଉଦ୍ୟାନ କୃଷିଜାତ କାରବାର ମଣ୍ଡିରେ ସଂଗ୍ରହ କାର୍ଯ୍ୟ ଚାଲିପାରିବ। କୃଷି ଯନ୍ତ୍ରପାତି ଗୁଡ଼ିକ ଦୋକାନ ଖୋଲିପାରିବ। ମାଛ ଚାଷ କୁହନ୍ତୁ, ପଶୁ ସମ୍ପଦ, କୁକୁଡ଼ା ଫାର୍ମ, ଏଗୁଡ଼ିକ ଏ ସମୟରେ ଖୋଲିବା କଥା ସହିତ ଦୁଗ୍ଧ ଉପାଦାନ ସଂଗ୍ରହ ବିତରଣ ମଧ୍ୟ ଖୋଲା ରହିବ। ଯାହା କୁହନ୍ତି ପରିବା ମାର୍କେଟ ଆଉ ମିଲ୍କ ବୁଥ୍, ଏଗୁଡ଼ିକ ତ ପୂର୍ବରୁ ଯାହା ଥିଲା ଲକଡାଉନ ସମୟରେ ଆଜି ମଧ୍ୟ ଖୋଲା ଅଛି, ଖୋଲା ରହିବ। ଯାହା ମାଛ ମାଂସ ଦୋକାନ ଖୋଲା ରହିବ। ଅନ୍ୟପଟେ ଯାହା ମନାଥ ଆଶ୍ରମ କୁହନ୍ତୁ ଓ ବୃଦ୍ଧାଶ୍ରମ, ଏ ଜିନିଷଗୁଡ଼ିକ ପ୍ରାୟତଃ ଖୋଲିବା କଥା କେନ୍ଦ୍ର ସରକାର ଗାଇଡ଼ଲାଇନ୍ରେ ଜଣାଇ ଦେଇଛନ୍ତି। ଦେଖାଉଥିଲେ ଯେ ବିଭିନ୍ନ ହୋଟେଲ ଗୁଡ଼ିକରେ ମିଠା ଦୋକାନରେ ଗୋଟେ ମିଠା ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ଅନ୍ୟାନ୍ୟ ଜିନିଷ ମଧ୍ୟ ଯେହେତୁ ସେମାନେ ବିକ୍ରି କରୁଥିଲେ ଜବତ କରାଯାଇଥିଲା। ୟାକୁ ନେଇକରି କଣ ବର୍ତ୍ତମାନ କଟକର ସ୍ଥିତି ରହିଛି ଟିକେ ଜଣାଇବେ। ଯେଉଁ ମିଠା ଦୋକାନ କଥା କହିବା, ମିଠା ଦୋକାନ କଥା କହୁଥିଲେ, ଆମେ ଯାହା ଦୃଶ୍ୟ ଦେଖାଇଥିଲୁ ସେଦିନ ଆମେ ତାପରେ ଡିସିପିଙ୍କ ସହିତ କଣ୍ଟାକ୍ଟ କରୁଥିଲୁ। ଡିସିପି କହିବା ଅନୁସାରେ ମିଠା ଦୋକାନରୁ ସେମାନେ ପରମିସନ ଦେଇଛନ୍ତି, ଯେଉଁ ମିଠା ଦୋକାନ କେବଳ ମିଠା ବିକ୍ରି କରିପାରେ, ଏହା ଏକ ଡିଜିଙ୍କ ପରମିସନ ବୋଲି ସେ କହିବା କଥା। ଦଶ ଦିନ ପୂର୍ବରୁ ଡିଜି କହିବା ଅନୁସାରେ ଯେଉଁ ମିଠା ଦୋକାନ ଅଛି ସେମାନଙ୍କ ଖୋଲିପାରିବେ, କେବଳ ମିଠା ଜାତୀୟ ବିକ୍ରି ଛଡ଼ା ଆଉ କିଛି, ଯାହା ପାର୍ସଲ କରିପାରିବେ, ଯେଉଁ ପାର୍ସଲ କରିବା କଥା। ଆମେ ସେଇ କଥା ଆମେ ଅବଗତ ନଥିଲୁ ଯେ ଏ ବିଷୟରେ ସତ କି ମିଛ କି କ'ଣ ପାଇଁ ଯଦି, କିନ୍ତୁ କିନ୍ତୁ ସବୁ କଟକର ସବୁ ଦୋକାନ ନୁହେଁ, କେବଳ ସେଇ ଲିଙ୍କ ରୋଡ଼ ଗୋଟିଏ ଦୋକାନ ହିଁ ଖୋଲା ଥିଲା। ତ ଆମେ ତ ପଚାରୁଥିଲୁ, ଯେହେତୁ କଟକରେ ହଜାର ହଜାର ଦୋକାନ ଅଛି, ଆପଣ ସବୁ ଦୋକାନକୁ କାହିଁ ପରମିସନ ଦେଉନାହାନ୍ତି? କାରଣ ସମସ୍ତେ ଜୀବିକା ଯିବା ଉପରେ ନିର୍ଭର କରୁଛନ୍ତି, ସମସ୍ତଙ୍କର ପିଲା ଦୋକାନ ଭଡ଼ା ଦେଉଛନ୍ତି, ସମସ୍ତେ ପିଲା ରଖିଛନ୍ତି, ଆପଣ ଗୋଟିଏ ଦୋକାନରୁ କାହିଁକି ଏମିତି କରୁଛନ୍ତି? ତ ସେ କହିବା ଅନୁସାରେ ଯିଏ ପରମିସନ ମାଗୁଛନ୍ତି କି ଆସୁଛନ୍ତି ଥାନାରୁ ସେମାନଙ୍କୁ ଆମେ ଦେଉଛୁ, କିନ୍ତୁ ଏଭଳିଆ ଅନ୍ୟପଟେ ଆମେ ଅନ୍ୟ ମିଠା ଦୋକାନୀ ସହିତ ବି କଥା। ସେଇ ଉତ୍ତର ନେବା ପାଇଁ ଚାହିଁବି ଯେ ପୁରା ଯାଞ୍ଚ କରାଯାଉଛି କଟକରେ କେମିତି କ'ଣ ଚାଲିଛି। ନିଶ୍ଚିତ ଭାବରେ ଯେଉଁ ଯାଞ୍ଚ ପ୍ରକ୍ରିୟା କଥା କୁହାଯାଉଛି, ନିଶ୍ଚିତ ଭାବରେ ଯାଞ୍ଚ ମିଠା ଦୋକାନ କଥା କହିପାରିବେ ଆପଣ, ଯାଞ୍ଚ ତ ପ୍ରକ୍ରିୟା ନିଶ୍ଚିତ ଚାଲିଛି, କିନ୍ତୁ କୌଣସି ଜାଗାରେ ମିଠା ଦୋକାନ ଖୋଲା ଯାଇ ହିଁ ନାହିଁ। ଅନ୍ୟପଟେ ଯାହା କହିପାରେ ଯେଉଁ ସାହି ବସ୍ତିରେ କିଛି ଦୋକାନ ଲୋକମାନେ ଖୋଲିକି ବିକ୍ରି କରିବା ମଧ୍ୟ ଅଭିଯୋଗ ଆସିଛି, ସେମାନେ ପ୍ରାୟ ବରା ପିଆଜି ବିକୁଛନ୍ତି ଏବେ ମଧ୍ୟ ଅଭିଯୋଗ ଆସିଛି, ଯେଉଁମାନଙ୍କ ଉପରେ ଅଭିଯୋଗ ଆସିଛି ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଜାଗୃତି ସୂଚନା ପାଇଁ ଧନ୍ୟବାଦ ଦେବାଶିଷ। ସେ ଥିଲେ ଦେବାଶିଷ ଧଳ, ମୋର ସହଯୋଗୀ ଦୋଳମୁଣ୍ଡେଇ ମାର୍କେଟ ପାଖରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ଯଦି ଅନ୍ୟ ଦିନ ସ୍ୱାଭାବିକ ଦିନ ଥାଆନ୍ତା ତାହେଲେ ବୋଧହୁଏ ସେ ଅଞ୍ଚଳରେ ପାଦ ପକାଇ ପାରିନଥାନ୍ତେ ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପୁରା ଅଞ୍ଚଳ ଖାଁ ଖାଁ ଅଛି। କିଛି ଲୋକ ଯାଉଛନ୍ତି ସକାଳୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ଯାଇଛନ୍ତି, କିନ୍ତୁ ପୋଲିସ ମଧ୍ୟ ସେଠାରେ କଡ଼ା ଭାବରେ ଲୋକଙ୍କ ଉପରେ ନଜର ରଖିଛି। କରୋନା ଭାଇରସର ମୁକାବିଲା ପାଇଁ ଅନେକ ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପୁଣି କିଛି ନୂଆ କଟକଣା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଉଁମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ ଛେପ ପକାନ୍ତି ତେବେ ସେମାନଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। କେଉଁଠି ମଧ୍ୟ ଦୁଇ ଜଣ କିମ୍ବା ତାହାଠାରୁ ଅଧିକ ମିଶି ଯାତାୟତ କରିପାରିବେ ନାହିଁ। ଏହା ସହିତ ମାସ୍କ ବ୍ୟବହାରକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ 5 ଘଣ୍ଟିଆ ଲକ୍ଡାଉନ୍ ଏବଂ 19 ଘଣ୍ଟିଆ ସଟ୍ଡାଉନ୍ ପରେ ଏବେ ଅଧିକ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମରୁ ଆପଣମାନେ ଏହି ଚିତ୍ର ଦେଖୁଛନ୍ତି ଏବଂ ସେଠିକାର ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ଦେଖନ୍ତୁ ଲୋକମାନେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଯେଉଁଭଳି ଭାବରେ ଅଙ୍କନ କରାଯାଇଛି ମୃତ ଏବଂ ତାକୁ ହିଁ ଲୋକମାନେ ତାଦେହରେ ହିଁ ରହୁଛନ୍ତି ଏବଂ ପୁରା ସହର ପୋଲିସ ନଜରରେ ରହିଛି। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ଇଏ ହେଉଛି ଗଞ୍ଜାମର ଗୋଟେ ନୂଆ କଟକଣା ପୁଣି ଥରେ ଲାଗୁ କରାଯାଉଛି। ଆମେ ଆପଣଙ୍କୁ କହି ରଖୁଛୁ ଯଦି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଛେପ ପକାଉଛନ୍ତି ତାହେଲେ 500 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଆସନ୍ତୁ ଆଜିର ଅପଡେଟ୍ ନେବା ବ୍ରହ୍ମପୁରର ଟାୱାର ଛକ ପାଖକୁ ମୁଁ ଆପଣମାନଙ୍କୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ କୈଳାଶ ବେହେରା। କୈଳାଶ, ପୁଣି କିଛି ନୂଆ ନିୟମ ଲାଗୁ ହୋଇଛି, କଟକଣା ଜାରି ରହିଛି, ତା ସହିତ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ନେବା ପାଇଁ ଚାହିଁବି ଆପଣଙ୍କର ଉତ୍ତର। ହଁ ଦେଖନ୍ତୁ ନିଶ୍ଚିତ ଭାବେ ଜାଗୃତି, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଟ୍ରାଫିକ୍ ଟାୱାର ନିକଟରେ। ଆପଣମାନେ ଦେଖୁଥିବେ ସକାଳର ଚିତ୍ର, ଯାହାକି
ଏହି ହେଉଛି ଏଇଟା ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ଟା ଛକ। ତେବେ କହିବାକୁ ଗଲେ ଯେହେତୁ ପୂର୍ବରୁ ବାରମ୍ବାର ଲୋକମାନଙ୍କୁ ଅବଗତ କରାଯାଇଛି ଯେ କେହି ମଧ୍ୟ ଯଦି ଜରୁରୀକାଳୀନ କାର୍ଯ୍ୟ ନ ପଡ଼େ ତେବେ ଘରୁ ନ ବାହାରିବା ନିମନ୍ତେ, ତଥାପି ମଧ୍ୟ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ଅମାନିଆ ରହିଛନ୍ତି। ଏହି ଅମାନିଆକୁ ସାବାଡ଼ କରିବା ନିମନ୍ତେ ବ୍ରହ୍ମପୁର ପୋଲିସ ଏବଂ ପରିବହନ ବିଭାଗ ବର୍ତ୍ତମାନ ଏକାଠି ହୋଇଛନ୍ତି। ଯେହେତୁ ସକାଳ 7ଟାରୁ ଅପରାହ୍ନ ଯେଉଁ ମଧ୍ୟାହ୍ନ ଯେଉଁ ରହିଛି 12ଟା ପର୍ଯ୍ୟନ୍ତ ଯେହେତୁ ଲକଡାଉନ୍ ରହିଛି, ଏହି ଲକଡାଉନ୍ ସମୟରେ କେହି ମଧ୍ୟ ମୋଟରସାଇକେଲ ବ୍ୟବହାର ନ କରିବା ନିମନ୍ତେ ବାରମ୍ବାର ଲୋକମାନଙ୍କୁ ଅବଗତ କରାଯାଇଛି। ଯେଉଁମାନେ ମଧ୍ୟ ବିନା କାରଣରେ ବାହାରୁଛନ୍ତି ସେମାନଙ୍କ ଗାଡ଼ିକୁ ସିଜ୍ କରାଯାଉଛି, ଯାହାଫଳରେ ଦେଖିପାରୁଥିବେ ଯାହାକି ଟ୍ରାଫିକ୍ ଟାୱାର ନିକଟରେ ପୁରା ଶତାଧିକ ଗାଡ଼ି ବର୍ତ୍ତମାନ ସିଜ୍ ହୋଇ ରହିଛି। ଏବଂ କେବଳ ଏହି ଟ୍ରାଫିକ୍ ଟାୱାର ନୁହେଁ, ବରଂ ବ୍ରହ୍ମପୁର ସହରର ବଡ଼ବଜାର ଥାନା କହିବା, ସଦର ଥାନା କହିବା, ଟାଉନ୍ ଥାନା କହିବା, ଏଭଳି ବିଭିନ୍ନ ଯେଉଁ ଥାନା ଅଛି ସେହି ଥାନା ଅଞ୍ଚଳରେ ମଧ୍ୟ ଥାନା ପରିସରରେ ମଧ୍ୟ ଯେଉଁ ଗାଡ଼ି ରହିଛି ତାହା ସମ୍ପୂର୍ଣ୍ଣ ରୂପେ ସିଜ୍ ହୋଇ ଭର୍ତ୍ତି ହୋଇ ରହିଛି, ଯାହାଫଳରେ ଲୋକମାନେ ଦେଖିବାକୁ ଯେ ବାରମ୍ବାର ଅବଗତ କରିଲା ପରେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି। ପ୍ରତିଦିନ ଏଭଳି ଭାବେ ଶତାଧିକ ଗାଡ଼ି ଜବତ ହେଉଛି ଏବଂ ଲୋକମାନଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ତେବେ ଯଦି ଅଭ୍ୟାସଗତ ଯେହେତୁ କିଛି ଲୋକମାନେ ବାରମ୍ବାର ଜରିମାନା 2,000 ଟଙ୍କା ଦେବା ପରେ ପୁଣି ଥରେ ମୋଟରସାଇକେଲ ଧରି ବାହାରକୁ ବାହାରି ପଡ଼ୁଛନ୍ତି, ତେବେ ଏହାକୁ ନେଇ ମଧ୍ୟ ବର୍ତ୍ତମାନ କଠୋର ହୋଇଛି ଯାହାକି ବ୍ରହ୍ମପୁର ପୋଲିସ ଏବଂ ପରିବହନ ବିଭାଗ। ଏବଂ ଯେଉଁ ଲକଡାଉନ୍ ପିରିୟଡ଼ ରହିଛି, ଲକଡାଉନ୍ ପିରିୟଡ଼ ଶେଷ ହେଲା ପରେ ହିଁ ଏହି ଗାଡ଼ିକୁ ହସ୍ତାନ୍ତର କରାଯିବ, ଯାହାଫଳରେ ଲୋକମାନେ ସେମାନଙ୍କର ଯେଉଁ ମୋଟରସାଇକେଲ ହେଉଛି ବାରମ୍ବାର କାଢ଼ିପାରିବେ। ନିୟମ ବର୍ତ୍ତମାନ ନୂଆ ନିୟମ ଦେଖ ନିଶ୍ଚିତ ଭାବେ ଛେପ ଯେଉଁ ପକାଇଲେ ତାକୁ 5,000 ଟଙ୍କା ଫାଇନ୍ କରାଯାଇଛି, ଯାହାଫଳରେ ଯେଉଁ ସଂକ୍ରମଣ ରହୁଛି କରୋନା ଭାଇରସର ସଂକ୍ରମଣ ତାହାକୁ ରୋକିପାରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ସହର କଥା କହିବା, ଜିଲ୍ଲାର ବିଭିନ୍ନ ଯେଉଁ ଦୋକାନ ଅଛି ସେ ତେଜରାତି ଦୋକାନ ହେଉ, ମେଡ଼ିସିନ୍ ଦୋକାନ ହେଉ, ଅଥବା ପନିପରିବା ହେଉ, ଅଥବା ଫ୍ରୁଟ୍ ଯାହାକି ଅତ୍ୟାବଶ୍ୟକ ସାମଗ୍ରୀ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ଅଛି, ତେବେ ଏହି ଯେଉଁ ସାମଗ୍ରୀ ଦୋକାନ ଯେଉଁ ରହିଛି ଏଥିରେ ବାଧ୍ୟତାମୂଳକ କରାଯାଇଛି। ଯଦି ଜଣେ ସାମଗ୍ରୀ କିଣିବା ନିମନ୍ତେ କେହି ଜଣେ ଗ୍ରାହକ ଆସିବ ତେବେ ଦୋକାନ ମାଲିକ ନିଜେ ସାବୁନ କିମ୍ବା ସାନିଟାଇଜର ଦେଇ ପ୍ରଥମେ ଗ୍ରାହକଙ୍କ ହାତ ଧୋଇବେ ଏବଂ ହାତ ଧୋଇଲା ପରେ ହିଁ ସେମାନଙ୍କୁ ସାମଗ୍ରୀ ଦେବେ। ଏବଂ ଏହା ସହିତ ଯେହେତୁ ବ୍ରହ୍ମପୁର ସହର ଯେଉଁ ବିଭିନ୍ନ ଭେଣ୍ଡିଂ ଜୋନ୍ ଅଛି, ଭେଣ୍ଡିଂ ଜୋନ୍କୁ ବନ୍ଦ କରାଯାଇଛି, ଯାହାଫଳରେ ବ୍ୟବସାୟୀମାନେ ବାହାରେ ବସି ବିକ୍ରିବଟା କରୁଛନ୍ତି। ତେବେ ଏହି ଯେଉଁ ବିକ୍ରିବଟା କରୁଛନ୍ତି ସେମାନଙ୍କ ମଧ୍ୟରେ ପୂର୍ବରୁ 2 ମିଟର କିମ୍ବା 3 ମିଟର ଡିଷ୍ଟାନ୍ସ ରହିଥିଲା, କିନ୍ତୁ ବର୍ତ୍ତମାନ 10 ମିଟର ଡିଷ୍ଟାନ୍ସ ଦୂରତା ରଖିବା ନିମନ୍ତେ କୁହାଯାଇଛି। କାରଣ ସାମାଜିକ ଦୂରତାକୁ ଯେହେତୁ ପ୍ରାଥମିକତା ଦିଆଯାଉଛି, କେବଳ ରୂପେ ଲୋକମାନେ ଯେତେବେଳେ ବାହାରକୁ ଆସୁଛନ୍ତି ପନିପରିବା ହେଉ ଅଥବା ଫ୍ରୁଟ୍ କିଣିବା ନିମନ୍ତେ ଯେତିକି ପରିମାଣର ସାମାଜିକ ଦୂରତା ରକ୍ଷା କରିବା କଥା ସେତିକି ପରିମାଣ ଦୂରତା ରକ୍ଷା କରିପାରିବେ, ଯାହାଫଳରେ ଏଇ ଯେଉଁ କରୋନା ଭାଇରସର ମୁକାବିଲା ହୋଇପାରିବ ବୋଲି ଯାହାକି ଜିଲ୍ଲା ପ୍ରଶାସନ ଆଶା ରଖୁଛି। ତେବେ କହିବାକୁ ଗଲେ ଯେହେତୁ ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି, ଅନେକ ଆଗୁଆ ପଦକ୍ଷେପ ନେଇଛି, ଏହା ସହିତ ଯେଉଁ ମାସ୍କ କଥା କହିବା, ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏବଂ ହୋମ୍ ଟୁ ହୋମ୍ ଯେଉଁ ଘରରୁ ଘର ଯେଉଁ ରହିଛି ଡେଲିଭରି ନିମନ୍ତେ ଲୋକମାନଙ୍କୁ ମଧ୍ୟ ସୁବିଧା ଦିଆଯାଉଛି। ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ଅନେକ ମେଡ଼ିସିନ୍ ଦୋକାନ କଥା କହିବା ଏବଂ ତେଜରାତି ଦୋକାନକୁ ମଧ୍ୟ ହୋମ୍ ଡେଲିଭରି ନିମନ୍ତେ ଅନୁମତି ଦେଇଛନ୍ତି, ଯାହାଫଳରେ ଲୋକମାନେ କେହି ମଧ୍ୟ ଘରକୁ ନ ବାହାରନ୍ତୁ, ଘରେ ହିଁ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ଅନ୍ୟପଟେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ମଧ୍ୟ ମାସ୍କ ବାଧ୍ୟତାମୂଳକ ଦୁଇଟା ଜିନିଷ ଲଗାଯାଇଛି ସ୍ଥାନୀୟ ଅଞ୍ଚଳରେ, କୈଳାସ 5 ଘଣ୍ଟିଆ ଲକଡାଉନ୍, 19 ଘଣ୍ଟିଆ ସଟ୍ଡାଉନ୍, ସେ ନେଇ ଟିକେ ସୂଚନା ଦେବେ ଆମକୁ। ହଁ ଦେଖ ନିଶ୍ଚିତ ଭାବେ ଯେଉଁ 5 ଘଣ୍ଟିଆ ଯେଉଁ ଲକଡାଉନ୍ ରହିଛି ତାହା ସକାଳ 7ଟାରୁ ମଧ୍ୟାହ୍ନ 12ଟା ରହିଛି, ଏବଂ ଯେଉଁ ସଟ୍ଡାଉନ୍ ପିରିୟଡ଼ ରହିଛି ମଧ୍ୟାହ୍ନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ। ଏ ଲକଡାଉନ୍ ପିରିୟଡ଼ରେ ଯେଉଁ 5 ଘଣ୍ଟା ଲୋକମାନଙ୍କୁ ସମୟ ଦିଆଯାଇଛି, ଏହି 5 ଘଣ୍ଟା ସମୟରେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ନିମନ୍ତେ ଲୋକମାନେ ବାହାରକୁ ଆସିପାରିବେ। ଯଦିଓ ସେମାନେ ବାହାରକୁ ଆସିବେ ମାସ୍କ ପିନ୍ଧିବା ସେମାନଙ୍କୁ ବାଧ୍ୟତାମୂଳକ କରାଯାଇଛି, ଏବଂ ଏହା ସହିତ ମୋଟରସାଇକେଲ କେହି ଧରି ବାହାରକୁ ଆସିପାରିବେ ନାହିଁ। ଯଦି ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ନିମନ୍ତେ ଆସୁଛନ୍ତି ତେବେ ସାଇକେଲ ଅଥବା ଚାଲି ଚାଲି ଆସିବେ, ଯେହେତୁ ପ୍ରତ୍ୟେକ ଘରର ପ୍ରତ୍ୟେକ ସାହିର 5 ମିଟର ଦୂରରେ ଗୋଟିଏ ଗୋଟିଏ ପନିପରିବା ଦୋକାନ କଥା କହିବା, ତେଜରାତି ଦୋକାନ କଥା କହିବା, ମେଡ଼ିସିନ୍ ଦୋକାନ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ତେଣୁକରି କେହି ମଧ୍ୟ ମୋଟରସାଇକେଲକୁ ମନା କରାଯାଇଛି। ଯଦି ଅନ୍ୟପକ୍ଷରେ କହିବାକୁ ଗଲେ ସଟ୍ଡାଉନ୍ ଯେଉଁ ପିରିୟଡ଼ ରହିଛି ଯାହାକି ମଧ୍ୟାହ୍ନ 12ଟାରୁ ପରଦିନ 7ଟା, ଏହି ସମୟରେ କେହି ମଧ୍ୟ ଲୋକେ ବାହାରକୁ ଜମା ନ ବାହାରିବା ନିମନ୍ତେ କୁହାଯାଇଛି। ଏବଂ ଏହା ସହିତ ଯେଉଁ ମେଡ଼ିସିନ୍ ଦୋକାନ ରହିଛି, ମେଡ଼ିସିନ୍ ଦୋକାନର ମଧ୍ୟ କଟକଣା ରହିଛି, କିଛି ଅଳ୍ପ ସାମାନ୍ୟ ମେଡ଼ିସିନ୍ ଦୋକାନକୁ ମଧ୍ୟ ଖୋଲିବା ନିମନ୍ତେ ଅନୁମତି ଦିଆଯାଇଛି। ଏବଂ ଏହା ସହିତ ସଟ୍ଡାଉନ୍ ପିରିୟଡ଼ରେ କେହି ଯଦି ଘରକୁ ବାହାରେ ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଜିଲ୍ଲା ପ୍ରଶାସନ ମଧ୍ୟ ନିୟମ କରାଯାଉଛି, କିନ୍ତୁ ଲୋକଙ୍କ ଭିତରେ ଆହୁରି ସତର୍କତାର ଆବଶ୍ୟକତା ରହିଛି। ସୂଚନା ପାଇଁ ଧନ୍ୟବାଦ କୈଳାସ, ଇଏ ଥିଲେ କୈଳାସ ବେହେରା, ମୋର ସହଯୋଗୀ ଥିଲେ, ଆପଣମାନଙ୍କୁ ପୁରା ସୂଚନା ସେ ଦେଉଥିଲେ ବ୍ରହ୍ମପୁରରେ କେମିତି କ'ଣ ଚିତ୍ର ରହିଛି ସେ କଥା ସେ କହୁଥିଲେ, ଏବଂ ସକାଳୁ ସକାଳୁ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲେ।
ଲକଡାଉନ ବେଳେ ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ପିଲା। ଖୋର୍ଦ୍ଧା ଜିଲ୍ଲାର ସବୁ ସ୍କୁଲରେ ଆରମ୍ଭ ହେବ ଶିକ୍ଷା ସଂଯୋଗ ଯୋଜନା। ଏନେଇ ସବୁ ବିଇଓ ଏବଂ ପ୍ରଧାନ ଶିକ୍ଷକଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 19 ଜୁନ 20 ଯାଏଁ 9 ପର୍ଯ୍ୟାୟରେ ପାଠ ପଢ଼ାଯିବ। ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀଙ୍କ ମାର୍ଗଦର୍ଶନ ପାଇଁ 18 ଜଣିଆ ମେଣ୍ଟର କମିଟି ଗଠନ କରାଯାଇଛି। ଖୋର୍ଦ୍ଧାର 10ଟି ବ୍ଲକ ଏବଂ ବିଏମ୍ସି ଅଞ୍ଚଳର ସବୁ ସ୍କୁଲରେ ଚାଲିବ ଏହି କାର୍ଯ୍ୟକ୍ରମ। ଏବେ କରୋନାକୁ ନେଇ ଦେଶରେ କ'ଣ ସ୍ଥିତି ରହିଛି ଆସନ୍ତୁ ଦେଖିବା। ଦେଶରେ ଗତ 24 ଘଣ୍ଟାରେ କରୋନା ନେଇଛି 39 ଲୋକଙ୍କର ଜୀବନ। ଏମାନଙ୍କୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 392କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 1117 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,933 ପହଞ୍ଚିଛି। 1,343 ଜଣ ସୁସ୍ଥ ହୋଇଥିବା ବେଳେ 10,197 ଜଣ ଚିକିତ୍ସିତ। ମହାରାଷ୍ଟ୍ରରେ ସର୍ବାଧିକ 2,687 ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ କରୋନା 178 ଜଣଙ୍କ ଜୀବନ ନେଇଛି। ମଧ୍ୟପ୍ରଦେଶରେ 35, ଦିଲ୍ଲୀରେ ଆମେ ଯଦି କହିବା ଏବଂ ଗୁଜରାଟରେ 30 ଜଣ ଲେଖାଏଁ କରୋନା ଦ୍ୱାରା ପ୍ରାଣ ହରାଇଛନ୍ତି।